ନାଇଁ, ସରକାର ଏଥିରେ ଭାରି ନିନ୍ଦିତ। ରଥଯାତ୍ରା ପାଇଁ ସରକାର ନିନ୍ଦିତ, ସମସ୍ତେ ମର୍ମାହତ। ଆଉ ୟା ମୂଳରେ ତିନୋଟି ଘଟଣା ରହିଛି। ଗୋଟିଏ ହେଉଛି ମମତା ବାନାର୍ଜୀ। ମମତା ବାନାର୍ଜୀ ଦିଗାରେ କହିଲେ ବେଙ୍ଗଲର କୌଣସି ଭାଇ ଭଉଣୀ ଯିବେନି ପୁରୀ, ସବୁ ଦିଘା ଆସିବେ। ସେଇ ସକାଶେ ମମତା ବାନାର୍ଜୀର ଯେତେ ଆଣ୍ଟି ସମସ୍ତେ ଏକାଠି ହେଇ 3-4 ଲକ୍ଷ ଲୋକ ପଳେଇ ଆଇଲେ ୱେଷ୍ଟ ବେଙ୍ଗଲରୁ। ମୁଁ ଯୁଆଡ଼େ ଦେଖୁଥାଏ ବେଙ୍ଗଲୀ ଭଉଣୀମାନେ, ଭାଇମାନେ, ବେଙ୍ଗଲୀ ଭାଇମାନେ, ନା ସବ ପୁରୀ। ଜଗନ୍ନାଥକୁ ଦର୍ଶନ ନ କଲେ ବେଙ୍ଗଲୀ ଭାଇ ଭଉଣୀମାନେ ଖାଇପାରିବେନି, ଶୋଇପାରିବେନି। ପୁରୀ ସମୁଦ୍ରରେ ନ ପୁରିଲେ ତାଙ୍କର ହଜମ ହେବନି। ତେଣୁ କେଉଁ ମମତା ବାନାର୍ଜୀ ସମସ୍ତଙ୍କୁ ଉପାସ୍ୟ କରି ସମସ୍ତେ ପଳେଇ ଆସିଲେ ପୁରୀ, ଡିଷ୍ଟର୍ବାନ୍ସ ହେଲା। ଦ୍ୱିତୀୟ, କାରଣ ଯେ ଗଲେ ଖୋର୍ଦ୍ଧା କଲେକ୍ଟର ଜଣେ ଭାରି ଦକ୍ଷ ଲୋକ, ଭଲ କାମ କରୁଥିଲେ। ତେଣୁକରି ଡିସିପି ଯେ ସେଇଠି ଥିଲେ, ଏସ୍ପି। ତେଣୁ ଉଭୟ ବାହୁଡ଼ା ଯାତ୍ରା, ଅନ୍ୟାନ୍ୟ ଯାତ୍ରା, ସୁନାବେଶ ଶାନ୍ତି ଶୃଙ୍ଖଳାର ସହିତ ହେବ। ନାଇଁ, ସରକାର ଏଥିରେ ଭାରି ନିନ୍ଦିତ। ରଥଯାତ୍ରା ପାଇଁ ସରକାର ନିନ୍ଦିତ, ସମସ୍ତେ ମର୍ମାହତ। ଆଉ ୟା ମୂଳରେ ତିନୋଟି ଘଟଣା ରହିଛି। ଗୋଟିଏ ହେଉଛି ମମତା ବାନାର୍ଜୀ। ମମତା ବାନାର୍ଜୀ ଦିଗାରେ କହିଲେ ବେଙ୍ଗଲର କୌଣସି ଭାଇ ଭଉଣୀ ଯିବେନି ପୁରୀ, ସବୁ ଦିଘା ଆସିବେ। ସେଇ ସକାଶେ ମମତା ବାନାର୍ଜୀର ଯେତେ ଆଣ୍ଟି ସମସ୍ତେ ଏକାଠି ହେଇ 3-4 ଲକ୍ଷ ଲୋକ ପଳେଇ ଆଇଲେ ୱେଷ୍ଟ ବେଙ୍ଗଲରୁ। ମୁଁ ଯୁଆଡ଼େ ଦେଖୁଥାଏ ବେଙ୍ଗଲୀ ଭଉଣୀମାନେ, ଭାଇମାନେ, ବେଙ୍ଗଲୀ ଭାଇମାନେ। ଆମର 10 ଲକ୍ଷ ଲୋକ ମିନିମମ୍ ହୁଅନ୍ତି, ତାଙ୍କରି ପାଇଁ 4-5 ଲକ୍ଷ ଲୋକ ବଢ଼ିଗଲେ, ଯେଉଁଟାକି ଟ୍ରାଫିକ୍ କଣ୍ଟ୍ରୋଲ ବାହାର ହେଇଗଲା, ପୋଲିସ କଣ୍ଟ୍ରୋଲ ବାହାର, ୱେଷ୍ଟ ବେଙ୍ଗଲ ଭର୍ତ୍ତି ହେଇଗଲା ଆସି। ନା, ସବ ପୁରୀ। ଜଗନ୍ନାଥକୁ ଦର୍ଶନ ନ କଲେ ବେଙ୍ଗଲୀ ଭାଇ ଭଉଣୀମାନେ ଖାଇପାରିବେନି, ଶୋଇପାରିବେନି। ପୁରୀ ସମୁଦ୍ରରେ ନ ପୁରିଲେ ତାଙ୍କର ହଜମ ହେବନି। ତେଣୁ କେଉଁ ମମତା ବାନାର୍ଜୀ ସମସ୍ତଙ୍କୁ ଉପାସ୍ୟ କରି ସମସ୍ତେ ପଳେଇ ଆସିଲେ ପୁରୀ, ଡିଷ୍ଟର୍ବାନ୍ସ ହେଲା। ଦ୍ୱିତୀୟ, ସେ ଜଗନ୍ନାଥ ପୁରୀ ପୁରୀ, ସେମିତି ଇଣ୍ଡିଆ ଯାକ, ୱାର୍ଲଡ ଯାକ ରଥ ଚାଲିଛି, ଜଗନ୍ନାଥ ମନ୍ଦିର ହେଇଛି। ପୁରୀ ପୁରୀ। ହଁ, ହେଇଯିବ। କାରଣ ଯେ ଗଲେ ଖୋର୍ଦ୍ଧା କଲେକ୍ଟର ଜଣେ ଭାରି ଦକ୍ଷ ଲୋକ, ଭଲ କାମ କରୁଥିଲେ। ତେଣୁକରି ଡିସିପି ଯେ ସେଇଠି ଥିଲେ, ଏସ୍ପି। ତେଣୁ ଉଭୟ ବାହୁଡ଼ା ଯାତ୍ରା, ଅନ୍ୟାନ୍ୟ ଯାତ୍ରା, ସୁନାବେଶ ଶାନ୍ତି ଶୃଙ୍ଖଳାର ସହିତ ହେବ। ନାଇଁ, ସେ ଥିଲେ ଗୋଟେ ସିକ୍ୟୁରିଟି କ'ଣ କରିବ? ଗୋଟାଏ ଯୋଡ଼ା ସିକ୍ୟୁରିଟି କ'ଣ କରିବ? ନା, ଏଗୁଡ଼ା ଭିତରେ ପଶି ଆମେ ଏତେ ଦିନ ରାଜନୀତି କଲୁଣି, କୌଣସି ଅଫିସରେ ଆମେ ପଶିନୁ, କୌଣସି ଚିରାଚିରି କରି ଭଙ୍ଗା ଭଙ୍ଗି କରିନୁ, କାରଣ ସେ ପ୍ରପର୍ଟି ଆମରି। ଆସେମ୍ବଲି କରୁଛୁ ଛାତ୍ର ବେଳେ, କିନ୍ତୁ ଛାତ୍ର ପରେ ଯେତେବେଳେ ଯୁବକ ହେଇଗଲୁ ଆଉ ସେସବୁ ଧନ୍ଦା କେବେ କରିନୁ। ନା, ସେ ଛାତ୍ର ନୁହଁ। ଟ୍ରେନରେ ଯିବା ପାଇଁ ବର୍ତ୍ତମାନ ବୁଦ୍ଧି ବଢ଼ିଲା, ପଇସା ବଢ଼ିଲା।